ସାଙ୍ଗ ମୁଁ ଗୋଟେ କଥା ଭାବୁଥିଲି। ହଁ କହୁନୁ। କଥା କଣ ନା ମୁଁ ଗୋଟେ ଝିଅକୁ ପସନ୍ଦ କରୁଛି ରେ। ଏ ଶଳା ତତେ କୋଉ ଝିଅ ଅନେଇଲାଣି କିରେ? ତୁ ମୋଟାଟା ତତେ କେମିତି ଅନେଇବ ବେ? ତୁ ମୋ ସାଙ୍ଗ ନା ଶତ୍ରୁ ବେ? ତୁ ମୋ ସାଙ୍ଗ ନା ଶତ୍ରୁ? ନା ବେ ଗୋଟେ ମଜାକରେ କହିଦେନି ସାଙ୍ଗ ନା ଶତ୍ରୁ। ତୁ ଆକାଶ କହନି ସେ ଝିଅଟାକୁ ପସନ୍ଦ କରୁଛି, ସିଏ ମତେ ପସନ୍ଦ କରୁଥିବ ନା ନାହିଁ? ହଁ ବିକାଶ ଆମ ଭାଇକି ପୁଣି ପସନ୍ଦ କରିବନି? ସେ କୋଉ ଝିଅ ଏମିତି ପସନ୍ଦ କରିବନି ଦେଖି ଆଇଲୁ। ତ ସାଙ୍ଗମାନେ ଆପରେ ଖେଳ ହବ ପାର୍ଟ 2, ଆପଣ ଦେଖିବେ। ରହିଲୁ। ହଁ ଆଉ ଗୋଟେ କଥା, ଆକାଶ ଆଉ ବିକାଶ ମୋ କମେଡି ତମକୁ କେମିତି ଲାଗିଲା କମେଣ୍ଟ ବକ୍ସରେ କହିବ।